ଆଜିର ଦମଦାର ଅନୁଚିନ୍ତା ଥରେ ନିଶ୍ଚୟ ଶୁଣନ୍ତୁ। 1 ନମ୍ବର, ଘର ସାମ୍ନାରେ କେବେ ବି ବିଜୁଳି ଖୁଣ୍ଟ, ବଡ଼ ବଡ଼ ଗଛ ଓ ବଡ଼ ପଥର ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 2 ନମ୍ବର, ଯଦି ସ୍ୱପ୍ନରେ ଆପଣ ଗଛ ଚଢ଼ୁଥିବାର ଦେଖନ୍ତି ତେବେ ଅଚାନକ ଧନ ପ୍ରାପ୍ତିର ସୂଚନା ମିଳେ। 3 ନମ୍ବର, ସ୍ୱପ୍ନରେ ଯଦି ଗାଈ କ୍ଷୀର ଦେଉଥିବାର ଦେଖନ୍ତି ତେବେ ଆଗାମୀ ଦିନରେ ସୁଖ ସମୃଦ୍ଧି ପ୍ରାପ୍ତିର ସୂଚନା ମିଳେ। 4 ନମ୍ବର, ପିଲାଙ୍କ ପଢ଼ିବା ଘରେ ମୟୂର ପଙ୍ଖ, ଗଣେଶ ଓ ସରସ୍ୱତୀଙ୍କ ଫଟୋ ଲଗାଇଲେ ପାଠରେ ମନ ଲାଗିଥାଏ। 5 ନମ୍ବର, ଅଶୋକ ଗଛର ଚେରକୁ ଠାକୁର ଘରେ ରଖି ପୂଜା କଲେ ଧନର ଅଭାବ ଦୂର ହୋଇ ତାହା ବୃଦ୍ଧି ଘଟିଥାଏ। 6 ନମ୍ବର, ଯଦି କଣା ନଖ ଭଲ ହେଉନଥାଏ ତେବେ ଖଇରକୁ ଗୁଣ୍ଡ କରି ନଖରେ ଲଗାଇଲେ ତାହା ଦୂର ହୋଇଥାଏ। 7 ନମ୍ବର, ଯଦି ଦେହ ସାରା ଅଗିଆବତ ଫଳି ଯାଉଥାଏ ତେବେ ନଡ଼ିଆ ତେଲରେ ସନ୍ଦେବ ଲବଣ ମିଶାଇ ମାଲିସ କଲେ ତାହା ଦୂର ହୋଇଥାଏ। 8 ନମ୍ବର, ଯଦି ଅତିସାର ଝାଡ଼ା ହେଉଥାଏ ତେବେ 1 ଗ୍ରାମ ଗୁଜୁରାତି ମଞ୍ଜିକୁ ପାଣି ସହିତ ଖାଇଲେ ତାହା ଦୂର ହୁଏ। 9 ନମ୍ବର, ଯଦି ରାତିରେ ନିଦ ହେଉନଥାଏ ତେବେ ଶୋଇବା ପୂର୍ବରୁ ପିଆଜକୁ କାଟି ଶୁଙ୍ଘିଲେ ଭଲ ନିଦ ହୋଇଥାଏ। 10 ନମ୍ବର, ଯଦି କଫ ଭଲ ହେଉନଥାଏ ତେବେ ବେଲପତ୍ର, ତୁଳସୀ ପତ୍ର, ଅଦା, ଗୋଲମରିଚ ଓ ମିଶ୍ରିକୁ ପାଣିରେ ଫୁଟାଇ ପିଇଲେ ଦୂର ହୋଇଥାଏ। 11 ନମ୍ବର, ଯଦି କୁକୁର କାମୁଡ଼ିଥାଏ କଲରା ପତ୍ର ରସ 3 ଚାମଚ ଖାଇବା ଉଚିତ ଓ କ୍ଷତରେ ଲଗାଇବା ଉଚିତ ଏବଂ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ। 12 ନମ୍ବର, ମଦ କିମ୍ବା ଗଞ୍ଜେଇ ନିଶା ଛାଡ଼ିବା ପାଇଁ ହେଲେ ବାଇଗଣ ପତ୍ରର ରସ 3 ଚାମଚ କିଛି ଦିନ ଖାଇଲେ ତାହା ଦୂର ହୋଇଥାଏ। 13 ନମ୍ବର, ଯଦି ଅରୁଚି ହେଉଥାଏ, କିଛି ଖାଇବାକୁ ଇଚ୍ଛା ହେଉନଥାଏ ତେବେ ପୋଦିନା, ଅଦା ଓ ଲୁଣକୁ ବାଟି ଚଟଣି କରି ଖାଇଲେ ତାହା ଦୂର ହୁଏ। 14 ନମ୍ବର, ଯଦି ଶରୀରରେ ନାଲି ରଙ୍ଗର ଦାଗ ପଡ଼ି କୁଣ୍ଡାଇ ହୁଏ, ଚର୍ମ ଶୁଖିଲା ହୋଇଥାଏ, ଚର୍ମର ରଙ୍ଗ ବଦଳିଯାଏ ତେବେ ଏହା ଚର୍ମ କର୍କଟ ରୋଗର ଲକ୍ଷଣ ହୋଇଥାଏ। 15 ନମ୍ବର, ଯଦି ପେଟରେ ଯନ୍ତ୍ରଣା ହୁଏ, ଆଖି ଲାଲ ଦେଖାଯାଏ, ଜିଭ ଧଳା ଦେଖାଯାଏ, ଦାନ୍ତ ରଗଡ଼ି ହୁଏ, ଏହା କୃମି ରୋଗର ଲକ୍ଷଣ ହୋଇଥାଏ। 16 ନମ୍ବର, ଯଦି ତଳି ପେଟରେ କିଛି ଅଂଶ ବାହାରକୁ ବାହାରି ଆସେ, ଛୁଇଁଲେ ଯନ୍ତ୍ରଣା ହୁଏ ତେବେ ଏହା ହାର୍ନିଆ ରୋଗର ଲକ୍ଷଣ ହୋଇଥାଏ, ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। 17 ନମ୍ବର, ଯଦି ପୁରୁଷମାନଙ୍କର ଅଣ୍ଡକୋଷ ଫୁଲିଯାଏ, ଓଜନିଆ ଲାଗେ ଏବଂ ଯନ୍ତ୍ରଣା ହୁଏ ତେବେ ଏହା ଏକ୍ସିରିଆ ରୋଗର ଲକ୍ଷଣ ହୋଇଥାଏ। 18 ନମ୍ବର, ଘରର ଦୁଆର ମୁହଁରେ ମୁରୁଜରେ ରଙ୍ଗୋଲି କଲେ ଅଯଥା ଖର୍ଚ୍ଚ ଦୂର ହୁଏ ଏବଂ ଧନ ବୃଦ୍ଧି ହୋଇଥାଏ। 19 ନମ୍ବର, ଗୁରୁବାର ଦିନ ହଳଦୀ ପାଣି ଦୁଆର ମୁହଁରେ ଛିଞ୍ଚିଲେ ଘରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୁଏ। 20 ନମ୍ବର, ଘରେ କେବେ ବି ତାଜମହଲର ଫଟୋ କିମ୍ବା ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 21 ନମ୍ବର, ସୋମବାର ଦିନ ଚାନ୍ଦିର ମୁଦି କରି ପିନ୍ଧିଲେ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସିଦ୍ଧି ହୁଏ। 22 ନମ୍ବର, ଯଦି ଜୀବନରେ